ଫାଶୀ ତାରିଖ ଟାଳିବାକୁ ଦୋଷୀ ବିନର ଆଉ ଏକ ଚାଲ, ମାନସିକ ସ୍ଥିତି ଭଲ ନଥିବା ଦର୍ଶାଇ ପଟିଆଲା ହାଉସ କୋର୍ଟରେ ଆବେଦନ। ଜେଲ୍ କାନ୍ଥରେ ମୁଣ୍ଡ ଫଟାଇବାକୁ ଉଦ୍ୟମ କଲା ବିନୟ, ରାଜକ୍ଷମା ଆବେଦନ ଖାରଜର ବୈଧତା ନେଇ ନିର୍ବାଚନ କମିଶନଙ୍କ ନିକଟରେ ଆବେଦନ। ମା ଝିଅ ହତ୍ୟା ମାମଲା, ତଥ୍ୟରେ ରହୁନି ତାଳମେଳ, ଅନୁପ ଓ ଡ୍ରାଇଭର ବର୍ଦ୍ଧନଙ୍କୁ ମୁହାଁମୁହିଁ ଜେରା କରିବ ଛତିଶଗଡ଼ ପୁଲିସ। ହୋଇପାରେ ନାର୍କୋ ଓ ଡିଏନ୍ଏ ଟେଷ୍ଟ, ବୋଲେରୋରେ ପତା ଲଗାଇବାକୁ ଗୁଜରାଟରେ ଛତିଶଗଡ଼ ପୁଲିସ। ଶାହିନବାଗରେ ସୁଧୁରୁନି ସ୍ଥିତି, ଆନ୍ଦୋଳନକାରୀଙ୍କ ସହ ସୁପ୍ରିମକୋର୍ଟ ପ୍ରତିନିଧିଙ୍କ ଆଲୋଚନା ଜାରି, କୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାସ୍ତାରୁ ହଟୁନାହାନ୍ତି ଆନ୍ଦୋଳନକାରୀ। ଭୁବନେଶ୍ୱର ପଟିଆ ବିଗ୍ ବଜାର ସିଲ୍, ଆବଶ୍ୟକ ସୁବିଧା ଓ ଭିତ୍ତିଭୂମି ନଥିବାରୁ ବିଏମ୍ସିର କାର୍ଯ୍ୟାନୁଷ୍ଠାନ, ଅଗ୍ନି ନିର୍ବାପନ, ପାର୍କିଂ ବ୍ୟବସ୍ଥା ନଥିବାରୁ ହୋଇଥିଲା ନୋଟିସ। ଉତ୍ତରପ୍ରଦେଶର ସୋନଭଦ୍ରରେ ସୁନାର ଭଣ୍ଡାର, 3,000 ଟନ୍ ସୁନା ଗଚ୍ଛିତ ଥିବା ନେଇ ସ୍ପଷ୍ଟ କଲା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ସରକାରଙ୍କ ବ୍ଲକ୍ ଆରମ୍ଭ ହୋଇଛି ଇନିଲାମୀ ପ୍ରକ୍ରିୟା।